ନମସ୍କାର, ଓଡ଼ିଶା ଜନତା ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସଞ୍ଜୟଙ୍କ ପରିବାରକୁ ସହଯୋଗ କଲେ ରାନୀ ପଣ୍ଡା। ଆଜି ରାନୀ ପଣ୍ଡା ବିବାଦ ଘେରକୁ ଆସି ସମାଲୋଚନା। କିଏ କହନ୍ତି ରାନୀ ପଣ୍ଡା ଚରିତ୍ରହୀନ, ହେଲେ ରାନୀ ପଣ୍ଡା ଜଣେ ସମାଜସେବା ଭଗବାନ କହିଲେ ଚଳେ। କାରଣ ଗରିବ ଅସହାୟକୁ ସାହାଯ୍ୟ କରିବାକୁ ହାତ ବଢ଼ାଇଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମାପଡ଼ା ପଞ୍ଚାୟତ ଗୌଡ଼ ଗାଁର ସଞ୍ଜୟ ଦୀର୍ଘ କିଛି ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅନେକ ଚିକିତ୍ସା ପରେ ମଧ୍ୟ ସଞ୍ଜୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସଞ୍ଜୟଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ବେଳେ ଏବେ କେବଳ କିଡନୀ ପ୍ରତ୍ୟାରୋପଣ କରିବା ପରେ ହିଁ ସଞ୍ଜୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ ବୋଲି ଡାକ୍ତର କହିଛନ୍ତି। କିନ୍ତୁ ସେଥିରେ 12ରୁ 15 ଲକ୍ଷ ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ସେପଟେ ସଞ୍ଜୟଙ୍କ ପତ୍ନୀ ଝରାଶ୍ରୀ ବୁଲି ବୁଲି ସ୍ୱାମୀଙ୍କ ଜୀବନ ପାଇଁ ଭିକ୍ଷା ମାଗୁଥିବା ବେଳେ ଏପର୍ଯ୍ୟନ୍ତ କିଛି ଟଙ୍କା ଯୋଗାଡ଼ ହୋଇପାରିନାହିଁ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ସଞ୍ଜୟ। କିନ୍ତୁ ସଞ୍ଜୟ କିଡନୀ ରୋଗରେ ଆକ୍ରାନ୍ତ ହେବା ଦିନରୁ ଅସହାୟ ବାପା, ମା ଏବଂ ପତ୍ନୀ ଭାଙ୍ଗି ପଡ଼ିଛନ୍ତି। ଏ ଖବର ଗଣମାଧ୍ୟମରେ ପ୍ରସାର ହେବା ପରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଆଜି ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବେ ବୋଲି ରାନୀ କହିଛନ୍ତି। ଆପଣମାନେ ବି ସଞ୍ଜୟ ଓ ଝରାଶ୍ରୀ ପରିବାରରେ ଖୁସି ଆଣିବା ପାଇଁ ତାଙ୍କୁ ସହଯୋଗ କରିପାରିବେ। ସହଯୋଗର ହାତ ବଢ଼ାଇବା ପାଇଁ ସଞ୍ଜୟ ସ୍ୱାଇଁଙ୍କ bank of India bank account number 408610510000254, IFSC code BKID0004086ରେ ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ତାଙ୍କ PhonePe number 8100814193 ମଧ୍ୟ ସହଯୋଗ ରାଶି ପଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଜନତା ଟିଭି।